ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଭୁବନେଶ୍ୱରରେ ଥିବା ଏକାମ୍ର ପାର୍କ ବୁଲିବାକୁ ଯାଇଥିଲୁ। ଦେଖିଲା ବେଳକୁ ସେଇଠି ତ ବହୁତ ଭିଡ଼। ପ୍ରଥମେ ଏଣ୍ଟ୍ରି କଲା ବେଳକୁ ତାଙ୍କର ଗେଟ୍ ଫେଟ୍ ସବୁ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଇ ଗେଟ୍ ଉପରେ ଗୋଟେ ହାତୀ ବସେଇଛନ୍ତି ଆଉ ଲେଖିଦେଇଛନ୍ତି ଆନୁଆଲ୍ ଫ୍ଲାୱାର ଶୋ 2026। ଏଇଠି ଆମେ ଦେଖି ଦେଖି, ଖରାରେ ବୁଲି ବୁଲି ଆମର ହାଲିଆ ଲାଗିଲାଣି। ବୁଲି ବୁଲି ତ ବହୁତ ଇଏ ଲାଗେ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ସବୁଆଡ଼େ ପୁରା ଫୁଲ, ଫୁଲ, ଫୁଲ ଆଉ ଆକାଶ ବି ଆହୁରି ସୁନ୍ଦର ଦେଖାଯାଉଥିଲା। ଦେଖିକି ଭାରି ମନ ଖୁସି ଲାଗିଲା। ଆଉ ଏତେ ଭିଡ଼, ଏଠି ଗୋଟେ ମୟୂର କରୁଛନ୍ତି, ସେଠି ପାଖକୁ ଯାଇ ହେଉନି, କାରଣ ଏତେ ଲୋକ ଅଛନ୍ତି ଆଉ ତୁମେ ଇଏ କରିପାରିବନି। ଯେହେତୁ 3 ଦିନ ହେଇଗଲାଣି, ଫୁଲ ଟିକେ ମଉଳି ଯାଇଥିଲା, କିନ୍ତୁ ଏ ଗଛ ଗୁଡ଼ିକ ଫୁଲ ପୁରା ତାଜା ତାଜା ଥିଲା, କାରଣ ଏଠି ହେଲା ପୁରା ଗଛ ତଳେ ଲାଗିଛି ବୋଧେ, ତାଜା ତାଜା ଥିଲା। ଆମେ ଦୁଇ ଜଣ ଟିକେ ଆଡ଼ୁ ସାଡ଼ୁ କଥାବାର୍ତ୍ତା ହେଇକି ହସୁଛୁ, କାରଣ ବହୁତ ଚାଲି ଚାଲି ବହୁତ ବାଧା ଲାଗିଲାଣି ଆଉ ଇଚ୍ଛା ହେଉନି ସେ ଚାଲିବାକୁ। ଏଇଠି ପିଲାଙ୍କୁ ଖେଳିବା ପାଇଁକା ହେଇଛି, ପିଲା ଏଇଠି ଖେଳୁଛନ୍ତି। ତାପରେ ଆମେ ଏଇଠି ଟିକେ ଚାଲି ଚାଲି ବହୁତ ବାଟ ବୁଲିଲୁ। ତାପରେ ଏଇଠି ଗୋଟେ ସେଲ୍ଫି ନେବା ପାଇଁ କରିଛନ୍ତି। ଏଠି ଗୋଟେ ସେଲ୍ଫି ନେବା ପାଇଁ କରିଛନ୍ତି। ପୁଷ୍ପ ପ୍ରଦର୍ଶନୀ ଲେଖିଛନ୍ତି, କିନ୍ତୁ ଫୁଲ ଗୁଡ଼ିକ ମଉଳିଗଲାଣି। ହଳଦିଆ ଫୁଲରେ ସିଏ ଇଏ କଲର୍ ଫୁଲଟା ଦେଇଛନ୍ତି, ଦେଖାଯାଉନି। ଆଉ ଏଠି ତ ଗୋଟେ ଛୋଟ ଘର କରିକିରି ମାନେ ଗୋଟେ ଆଇଡ଼ିଆ ଦେଇଛନ୍ତି ଯେ ଏମିତି ଗୋଟେ ଘର କରିକି ଏମିତି ଗାର୍ଡ଼େନଟା କଲେ କେତେ ସୁନ୍ଦର ଲାଗିବ। ପ୍ରକୃତରେ ଭାଗ୍ୟରେ ଥିଲେ ଏମିତି ଘର କରି ଏମିତି ଗାର୍ଡ଼େନ ଆଗରେ କରିବ, ବହୁତ ବଢ଼ିଆ ଲାଗିବ। କିନ୍ତୁ ବଢ଼ିଆ ବି ଦେଖାଯାଉଥିଲା ଆଉ ଫୁଲ ଗୁଡ଼ିକ ବହୁତ ପୁରା ଅତି ସୁନ୍ଦର ଦେଖାଯାଉଥିଲା। ଏଇଠି କ'ଣ ଗୋଟେ କରିଛନ୍ତି ଘର ଭଳିଆ କରିକି, ଚାରିଆଡ଼େ ତ ଖାଲି ଫୁଲ ହିଁ ଫୁଲ, ଫୁଲ ହିଁ ଫୁଲ ସଜା ହେଇଛି। ତଥାପି 2 ଦିନ ହେଇଛି, କିନ୍ତୁ ଫୁଲ ମଉଳି, ଫୁଲ ଇଏ କରି ଲଗେଇଲା ବେଳକୁ ଫୁଲ ମଉଳି ଯାଇଛି। ଏଇଠି ଗୋଟେ କୋଣାର୍କ ଚକ୍ର ଭଳିଆ କରିଛନ୍ତି। ଏଇଠି ଲେଖା ହେଇଛି ଜଗନ୍ନାଥ ବାଟିକା। ଏଇଠି ମାନେ ଜଗନ୍ନାଥ ବାଟିକା, ଏଇପଟେ ସବୁ ଜଗନ୍ନାଥଙ୍କର ଫଟୋ ଫଟୋ ମାନେ ଫୁଲରେ କରିଛନ୍ତି। ଆଉ ଏଇଠି ତ ବହୁତ ପ୍ରକାର ଫୁଲ ଏତେ, ଏଇଠି ସବୁ ଫୁଲ ଚାରା ସବୁ ବିକୁଛନ୍ତି। ଆଉ ତାପରେ ଏଇଠି ଆର୍ମି ଅଫିସର ମାନେ କରିଛନ୍ତି ଗୋଟେ ତାଙ୍କ ଇଏରେ, ଭାରତ ମାତା ଫୁଲରେ କରିକି ସବୁ କରିଛନ୍ତି। ଆଉ ତାପରେ ତ ଏଇଠି ତିନି ରଥ ଜଗନ୍ନାଥଙ୍କ ସହ ସବୁ ଏମିତି କରିଛନ୍ତି। ଆଉ ଏଇଠି ଗୋଟେ ଚକ୍ର କରିଛନ୍ତି। ତାପରେ ଏଇଠି ଆମେ ବୁଲି ବୁଲିକି ଦେଖିଲେ ଏତେ ଭିଡ଼, ହେ ଭଗବାନ! ଭିଡ଼ରେ ଯାହା ହଉ ଆମେ ହଜି ହାଜି ଯାଇନୁ। ଏଇଠି ବିଡ଼ିଏ ତରଫରୁ ତାଙ୍କ ଫୁଲ ଶୋଟା ହେଇଛି, ବହୁତ ଭଲ ଲାଗୁଥିଲା। ସବୁ ଜିନିଷ ବହୁତ ବଢ଼ିଆ। କେତେ ଫୁଲ କେଉଁଠି ଫୁଟିଥିଲା, ଆଣିକି ଲଗେଇଛନ୍ତି ସବୁ, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଏତେ ଭିଡ଼, ଥରେ ଯିବା କଥା ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ଏଇଠି ଟିକେ ମୁଁ ବୁଲି ବୁଲିକିରି ଫୁଲ ସବୁ ଦେଖୁଛି। ମୋତେ ଟିକେ ଫୁଲ ବହୁତ ଭଲ ଲାଗେ। ମୁଁ ଦେଖିକିରି ଏ ଆସୁଛି। ଆଉ ସବୁ ଫୁଲ ସବୁ ଦେଖିଲୁ, ଦେଖିକି ଆସିଲୁ। ଆଉ ଆସିଲେ ଏଇଠି ପିଲାମାନେ କରିଛନ୍ତି ପୁରା ଲାଷ୍ଟ ଯାଏଁ ଏତେ ବଡ଼ ପଡ଼ିଆ, କିନ୍ତୁ ଖାଲି ଫୁଲ ହିଁ ଫୁଲ। ଏଇଠି ତାଙ୍କ ଗେଟ୍ଟା ଥିଲା, ଗେଟ୍ଟା ବି ଭଲ ଫୁଲରେ ସଜା ହେଇଛି। ତାଙ୍କର ସବୁ ସାଂସ୍କୃତିକ ପ୍ରୋଗ୍ରାମ୍ ସବୁ ହେଉଥିଲା। ଆଉ ଏ ଆକାଶ ବି ବହୁତ ସୁନ୍ଦର ଦେଖାଯାଉଥିଲା ଆଜି, ପୁରା ବଢ଼ିଆ ଦେଖାଯାଉଥିଲା। ସେ ଦେଖିକିରି ଆମେ ତା ଫେରିବା ପଟରେ ଟିକେ ଗେଟ୍କୁ ନଜର ପକେଇଲୁ। ସେଇଠି ତାଙ୍କର ବଇଁଶୀ ବାଦନ ହେଉଥିଲା, ଆମେ ଦେଖିଲୁ ତା